শ্ৰাৱণ মাছ সোমবাৰ শিৱলিংগৰে অৰ্পণ কৰো এই আঠটি জিনিছ সমস্ত মনস্কামনা পূৰ্ণ হ'ব মহাৰ দিনক বহুত শুভ মনা যায় শ্ৰাৱণ মাছ হিন্দুমান বহুত শুভ মাছ হৈ থাকে এই মাছৰে পঢ়ু বা সোমবাৰকু বহুত বিশেষ ভাৱে মন যায় যদি শ্ৰাৱণ মাছ সোমবাৰ দিন দেৱদেৱ মহদেৱা পূজা অৰ্চনা কৰা তেবে এর ফল অন্য সোমবার অপেক্ষা শহে গুণা বড়িযাই তে ভগবান শিবকর কৃপা পাই তা প্রসন্ন করা নিহতি আবশ্যক তেমনি আজ ভিডিও মাধ্যমে আমি আপনার ভগবান শিব প্রসন্ন করা এপর কিছু উপায় কেউছু যা পাাল করে আপন মানে ভগবান শিব প্রসন্ন করে পেয়ে যাদারা আপন মান সমস্ত মনস্কামনা পূর্ণ হব ତେଣୁ ଏଥିପାଇଁ ଆପଣମାନଙ୍କୁ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଶିବଲିଙ୍ଗ ଉପରେ କିଛି ଜିନିଷ ଅର୍ପଣ କରିବାକୁ ହେବ ତେବେ ଏହିସବୁ ଜିନିଷ ଗୁଡ଼ିକ କ'ଣ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ତେବେ ଆସନ୍ତୁ ଜାଣିବା ଏହି ଜିନିଷଗୁଡ଼ିକ ବିଷୟରେ ଏବଂ ଏହାର ପ୍ରଭାବ କ'ଣ ରହିଛି ନମ୍ବର ୱାନ୍ ଜଳ ଯଦି ଆପଣ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଓମ୍ ନମ ଶିବାଏ ମନ୍ତ୍ରକୁ ଶହେ ଆଠ ଥର ଜପ କରି ଶିବଲିଙ୍ଗରେ ଜଳ ଅର୍ପଣ କରିବେ ତେବେ ଆପଣଙ୍କର ସବୁ ଚିନ୍ତା ଦୂର ହୋଇଯିବ ନମ୍ବର ଟୁ କ୍ଷୀର ଯଦି ଆପଣ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଶିବଙ୍କ ଅଭିଷେକ କ୍ଷୀରରେ କରାଇବେ ତେବେ ଆପଣଙ୍କୁ ବହୁତ ଲାଭ ମିଳିବ ଓ ଶାରୀରିକ ରୋଗ ସବୁ ଦୂର ହୋଇଯିବ ନମ୍ବର ଥ୍ରୀ ଚିନି ଯଦି ଆପଣ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଶିବଲିଙ୍ଗ ଉପରେ ଚିନି ଅର୍ପଣ କରିବେ ତେବେ ଆପଣଙ୍କ ଘର ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବ ଏବଂ ଏହା ସହିତ ଭଗବାନ ଶିବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ ନମ୍ବର ଫୋର୍ ଘିଅ ଯଦି ଆପଣ ଶିବଲିଙ୍ଗଙ୍କ ଅଭିଷେକ ଘିଅରେ କରାଇବେ ତେବେ ଆପଣଙ୍କୁ ଶକ୍ତିପ୍ରାପ୍ତ ହେବ ଏବଂ ଯେଉଁ ଲୋକମାନେ ସନ୍ତାନ ସୁଖ ପ୍ରାପ୍ତି କରିପାରୁନାହାନ୍ତି ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତ ହେବ ନମ୍ବର ଫାଇଭ୍ ମହୁ ଯଦି ଆପଣ ନିଜ ପାଣିକୁ ମଧୁର କରିବା ପାଇଁ ଚାହୁଁଛନ୍ତି ତେବେ ଆପଣ ଶିବଲିଙ୍ଗରେ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ମହୁ ଅର୍ପଣ କରନ୍ତୁ ନମ୍ବର ସିକ୍ସ ଭାଙ୍ଗ ଯଦି ଆପଣ ଶିବଲିଙ୍ଗରେ ଭାଙ୍ଗ ଅର୍ପଣ କରିବେ ତେବେ ଭଗବାନ ଶିବ ଆପଣଙ୍କ ଉପରେ ବହୁତ ଶୀଘ୍ର ପ୍ରସନ୍ନ ହୋଇଯିବେ କାରଣ ଭଗବାନ ଶିବଙ୍କର ଭାଙ୍ଗ ସହିତ ବହୁତ ଗମ୍ଭୀର ସମ୍ପର୍କ ରହିଛି ତେଣୁ ଆପଣମାନେ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଶିବଲିଙ୍ଗ ଉପରେ ଭାଙ୍ଗ ଅର୍ପଣ କରନ୍ତୁ ନମ୍ବର ସେଭେନ୍ ଚନ୍ଦନ ଯଦି ଆପଣ ଶିବଲିଙ୍ଗରେ ଚନ୍ଦନ ଲଗାଇବେ ତେବେ ଆପଣଙ୍କର ମନୋକାମନା ବହୁତ ଶୀଘ୍ର ପୂରଣ ହେବ ଏହାକୁ ଆପଣ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ କରିପାରିବେ ନମ୍ବର ଏଇଟ୍ କେଶର ଯଦି ଆପଣ ଶିବଲିଙ୍ଗରେ କେଶର ଅର୍ପଣ କରିବେ ତେବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ ତେଣୁ ଶ୍ରାବଣ ମାସର ଯେକୌଣସି ସୋମବାର ଦିନ ଏହିସବୁ ଜିନିଷ ଅର୍ପଣ କରି ଆପଣମାନେ ଦେବଦେବ ମହାଦେବଙ୍କୁ ପ୍ରସନ୍ନ କରିପାରିବେ ଯାହାଦ୍ୱାରା ଆପଣମାନଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହେବ ତେବେ ବନ୍ଧୁ କ'ଣ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ ଧନ୍ୟବାଦ